ନକଲି ମେଡିସିନ୍ ଜାଲରେ ପୁରା ଓଡ଼ିଶା। ଉପକୂଳ ପରେ ପଶ୍ଚିମ ଓଡ଼ିଶାରୁ ଆସିଲା ପୁଳା ପୁଳା ପ୍ରମାଣ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନକଲି ମେଡିସିନ୍ର ଟେର୍ ପାଉନି ସ୍ୱାସ୍ଥ୍ୟ ବିଭାଗ। କ୍ଲାଭମ୍ 625 ଏବଂ ଭିଟାମିନ୍ D3 ନକଲି। କୋଭିଡ୍ ବେଳେ ବହୁଳ ବ୍ୟବହାର ହେଉଥିଲା ଏ ମେଡିସିନ୍, ବାହାର ରାଜ୍ୟରୁ ଆସୁଛି କହି ହାତ ଟେକି ଦେଉଛି କି ବିଭାଗ। ନକଲି ମେଡିସିନ୍ର କଳା କାରବାରର ମାଷ୍ଟର ମାଇଣ୍ଡ କିଏ? ଭୁବନେଶ୍ୱର କଟକ ପରେ ପଶ୍ଚିମ ଓଡ଼ିଶାର ବରଗଡ଼ ଏବଂ ଝାରସୁଗୁଡ଼ାରୁ ମିଳିଲା ନକଲି ମେଡିସିନ୍ର ନମୁନା। ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସି ଏବଂ ବରଗଡ଼ର ବିକାଶ ଆଣ୍ଡ କୋ ପାଖରୁ ଜବତ ହୋଇଛି 1,70,000 ମେଡିସିନ୍ର ନମୁନା। ବଡ଼ କଥା ହେଉଛି ଏସବୁ ମେଡିସିନ୍ରେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଏହା ତାଙ୍କ ଉତ୍ପାଦନ ବୋଲି ମନା କରିଦେବା ପରେ ରାଜ୍ୟରେ ନକଲି ମେଡିସିନ୍ର ଚେର ଯେ କେତେ ଗଭୀରକୁ ଗଲାଣି ତାହା ସହଜରେ ଅନୁମେୟ। ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ସୂଚନା ଅନୁସାରେ ଏସବୁ ମେଡିସିନ୍ ବାରାଣସୀର 3 କମ୍ପାନୀ ଯୋଗାଇଥିଲେ। ଏହା ଯୋଗାଇଥିବା କମ୍ପାନୀଙ୍କର ଡ୍ରଗ୍ସ ଲାଇସେନ୍ସକୁ ବାତିଲ କରିଛନ୍ତି ୟୁପି ସରକାର। ଏପଟେ ନକଲି ଜବତ ମେଡିସିନ୍ ନେଇ କ'ଣ କହୁଛନ୍ତି ଅମିତ ମେଡିକାଲ ଏଜେନ୍ସିର ମାଲିକ, ଥରେ ଶୁଣନ୍ତୁ। लगभग लगभग सर ये 3-4 लाख रुपए का स्टॉक होगा। अच्छा, उसमें से सभी जब हमको ऐसा ड्रग डिपार्टमेंट तरफ से इंस्ट्रक्ट हुआ कि इस माल को आप सेल मत करिए, ये हम इसको पहले चेकिंग में जाएंगे, वो माल ऑलरेडी चेकिंग में गया हुआ है। अभी हम उस माल को जो मार्केट में गया सब रिकॉल भी कर चुके हैं, आने वाले समय में देखते हैं क्या होता है। स्वास्थ्य मंत्री को जिला रे नकली मेडिसिन रो तेर पाउनी स्वास्थ्य विभाग। पूर्वरु स्वास्थ्य मंत्री केवल कड़ा कार्यानुष्ठान कथा ही दोहराई छंती। हेले एते परिमाण रो नकली मेडिसिन କେଉଁଠୁ ଆସୁଛି, କିଏ ଆଣୁଛି, କେମିତି ଆସୁଛି, କିଏ ସହଯୋଗ କରୁଛି, ସେ ନେଇ କେବେ ମୁହଁ ଖୋଲି ନାହାନ୍ତି। ଶୁଣନ୍ତୁ ବିଭିନ୍ନ ସମୟରେ ନକଲି ମେଡିସିନ୍କୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ, ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ସେମାନେ ଚଢ଼ଉ କରିଥିଲେ, ସବୁ ଜବତ କରିଛନ୍ତି, ଆଇନ ତା ବାଟରେ ଯିବ। ଏବଂ ଆମେ ଆପଣ ଜାଣିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ନକଲି ଔଷଧ ବା ନକଲି କାରବାର ବରଦାସ୍ତ କରିବେ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସବୁ ଜିଲ୍ଲାରେ ଆଉ ଟିକେ ଚଢ଼ଉ କରିବା, କୌଣସି କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ନକଲି ବଜାର କରୁଥିବ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଘଟଣା ପରେ ଝାରସୁଗୁଡ଼ା ଜିଲ୍ଲାପାଳ ମନ୍ତ୍ରୀଙ୍କ କଥାକୁ ଦୋହରାଇଛନ୍ତି। ଯଦି ଏ ତଥ୍ୟ ସତ୍ୟ ହୁଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ, ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ସଶସ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଡାକି କରି ଆମେ ନିର୍ଦ୍ଦେଶ ଦେବା ପାଇଁ ଯାଉଛୁ। ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେ ତଥ୍ୟ ଅନୁସନ୍ଧାନ ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ନକଲି ମେଡିସିନ୍ କାରବାର କରୁଥିବା ଅପରାଧକୁ ଜାମିନ ବିହୀନ ଅପରାଧ ଭାବେ ଗ୍ରହଣ କରିବା ପାଇଁ ନିୟମ ଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ଏହାକୁ ପାଳନ କରୁନାହାନ୍ତି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହାସହ ଏହି ମାମଲାର ଶୀଘ୍ର ଫଇସଲା ପାଇଁ ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆକ୍ଟ ଅନୁଯାୟୀ ଅପରାଧର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ କରିବାର ବ୍ୟବସ୍ଥା ଥିଲେ ସୁଦ୍ଧା ସରକାର ଏହା କରୁନାହାନ୍ତି। ଜବତ ମେଡିସିନ୍ କିଛି ବି ନୁହେଁ, ଚଢ଼ାଉ ହେଲେ ଆହୁରି ମିଳିବ ବୋଲି କହିଛି ରାଜ୍ୟ ଡ୍ରଗ୍ସ ଆସୋସିଏସନ। ଏପଟେ ଡ୍ରଗ୍ସ କଣ୍ଟ୍ରୋଲର ନକଲି ମେଡିସିନ୍ ୟୁପି ବିହାରରୁ ଆସୁଛି କହି ଅସାଧୁ ବ୍ୟବସାୟୀଙ୍କ ଉପରେ ଦୋଷ ଦେଇଛନ୍ତି। ଯଥେଷ୍ଟ ଆଗରୁ ଆଜ୍ଞା ନିର୍ଦ୍ଦେଶାବଳୀ ଜାରି କରାହେଇଛି ସମସ୍ତଙ୍କମାନଙ୍କ ପାଇଁ, ଯେକୌଣସି ଯେ ଆପଣମାନେ ଆପଣ ଯେମିତି ସିଷ୍ଟମରେ କିଣିବା କଥା ବିଲ୍ରେ କିଣନ୍ତୁ, ବିଲ୍ରେ ବିକନ୍ତୁ, ଆଉ ଯେଉଁମାନେ ଅଥରାଇଜ୍ ଷ୍ଟକିଷ୍ଟ ତାଙ୍କଠୁ କିଣନ୍ତୁ। ଷ୍ଟକିଷ୍ଟଙ୍କ କାମ ହେଲା C&F ଆଣିବେ, ତା ଭିତରେ ଭ୍ୟାଟ୍ ଇନଭଲ୍ଭ ହେଇଛି, ବିଭିନ୍ନ ଚେନ୍ କମ୍ପାନୀ ବି ଅଛନ୍ତି, ସେମାନେ ବାହାରୁ ବି ଡିପୋ କରିକି ଏଠି ତାଙ୍କର ସେଲ୍ କରୁଛନ୍ତି। ଆମେ ଖାଲି ଗୋଟେ ଜାଗାରେ ଏଇଟା କରିଦେଇକି ବସିରେ ରହିଲେ ସ୍କ୍ରିନିଂ ଚାଲିଛି, କାରଣ ଆମେ ଯେତେବେଳେ ଦେଖିଲୁ ଅନ୍ୟ ରାଜ୍ୟରୁ ଆସିଥିବା ଜିନିଷ ଗୁଡ଼ାକ ସବୁ ଅଛି, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଯେତେ ଆମେ ତ ସମସ୍ତଙ୍କର ମାନେ ଯେଉଁ ଡିଲର୍ମାନଙ୍କର ଇଏ ଉପରେ ଆମେ ଇଏ କରେ, ଆମେ ନିଜେ ଆମର ଅନୁସନ୍ଧାନ ଜାରି କରିକି ଆମେ ଯାହା କରିବୁ ଯେ ସେମାନଙ୍କ ପାଖରେ ଏଇ ଲୋକମାନେ ବାହାରୁ ଆଣିଛନ୍ତି ନା ନାହିଁ। ଆମର ମେନ୍ ଫୋକସ୍ ଏରିଆ ହେଲା ବାହାର ରାଜ୍ୟରୁ ଯେଉଁ ଜିନିଷ ଗୁଡ଼ାକ ଆସୁଛି ତାକୁ ହିଁ ବନ୍ଦ କରିକି ରଖିବାଟା। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ମେ ମାସରେ ଟେଲମା ଏମ୍ ମେଡିସିନ୍ ଗୁଣବତ୍ତା ପରୀକ୍ଷାରେ ଫେଲ୍ ହୋଇଥିବା ନେଇ ଘୋଷଣା କରିଥିଲା। ମେ ମାସରେ ଆଲର୍ଟ ସତ୍ତ୍ୱେ ବି ସଜାଗ ହେଲେନି ରାଜ୍ୟ ସରକାର। ବଜାରରେ ଅବାଧ ବିକ୍ରି ହେଲା ଟେଲମା 40 ନକଲି ଔଷଧ।
आउ एबे क्लाभम 625 एवं विटामिन डी 3 भी नकली जणा पड़िया परे प्रश्न लोकक जीवन सह खेलिबाकु परखिरे सहयोग करुछंती कि सरकार समलपुर सुरेंद्र पारिक सह भुवनेश्वर रोशन रथंक रिपोर्ट अर्गस न्यूज़।